ନିକଟରେ ଡାକିଲା ହଇଲ ବିନତା ବିନତା ଚାଲିଲୁ ଯିବା ଟିକେ ଆଜି ସାନ୍ଧ୍ୟ ଭ୍ରମଣରେ ଚାଲନ୍ତୁ ଦେ କହିଲେ ହଇଲ ବିନତା ଦେଖିଲୁ ଏ ବୃକ୍ଷ ମୂଳରେ ଯେଉଁ ପଶୁଟି ଶୟନ କରିଛି ଏ ପଶୁଟିର ବର୍ଣ୍ଣ କଳା ନା ଧଳା? ଠିକ ଅଛି ଦେ ହଁ ଏ ପଶୁଟିର ବର୍ଣ୍ଣ ଧଳା ଧଳା ହଁ ଦେ ମୁଁ କହୁଛି ପଶୁଟିର ବର୍ଣ୍ଣ ହେଉଛି କଳା ନାଇଁ ମୁଁ କହୁଛି ପଶୁଟିର ବର୍ଣ୍ଣ ଧଳା ସତେ ସତେ ତ୍ରୟବେଳେ ସତ୍ୟ କରି କହୁଛି ଯଦି ମୋ କଥା ମିଥ୍ୟା ହୁଏ ତାହେଲେ ମୁଁ ତମର ଦାସୀ ହେବି ଯଦି ତମ କଥା ମିଥ୍ୟା ହୁଏ ତାହେଲେ ତମ ମୋର ଦାସୀ ହବ ଦେଇ ଠିକ ଅଛି ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ ଦୁଇ ଶପଥଣୀ ଧର୍ମକୁ ସାକ୍ଷୀ ରଖି ସତ୍ୟ କରି ଆଶ୍ରମକୁ ଫେରିଗଲେ ଏହି ସମୟରେ ଯିବା ସମୟରେ ମା ମାନେ ଲକ୍ଷ୍ୟ କରିବେ କଦୁଦେବୀ ମନ ମଧ୍ୟରେ ଚିନ୍ତା କଲେ ପ୍ରକୃତ ପଶୁଟିର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣ ମୁଁ କହିଛି କୃଷ୍ଣ ବର୍ଣ୍ଣ କି କଳା ବର୍ଣ୍ଣ ଆଚ୍ଛା ବିନତା ସତ୍ୟ କଥା କହିଲା ମୁଁ ମିଥ୍ୟା କଥା କହିବି ସତ୍ୟ ରହିଲା କାଲି ପ୍ରଭାତରେ ମୀମାଂସା ହେବ ଯାହାର କଥା ମିଥ୍ୟା ହେବ ଆଜ୍ଞା ସିଏ ହେବ ଅନ୍ୟର ଦାସୀ ଆଚ୍ଛା ମୁଁ ତ ମିଥ୍ୟା କଥା କହିଛି ରାତି ପାଇଲେ କଣ ମୁଁ ଯାଇ ବିନତା ନିକଟରେ ଦାସୀ ନିଯୁକ୍ତି ହେବି ମୋର ଶତପୁତ୍ର ନାଗବ ମାନେ ଅଛନ୍ତି ପହଞ୍ଚି ଯାଇଛି ଆଶ୍ରମରେ କଦୁଦେବୀ ତାର ବଡ ପୁଅ ନାଁ ହେଉଛି ବାସୁକି ଡାକିଲା ବାସୁକି ଧନରେ ମୁଁ ବଡ ବିପଦରେ ପଡିଯାଇଛି ରେ ଧନ କି ବିପଦରେ ପଡିଛ ମା କି ବିପଦରେ ପଡିଛ ଜାଣେ ନା ଅବଶ୍ୟ କେଉଁ ବନ୍ୟା ବସୁ ସେ ବୃକ୍ଷ ମୂଳରେ ସେ ପଶୁଟି ଶୟନ କରିଥିଲା ପ୍ରକୃତ ପଶୁଟିର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣ ମୁଁ କହିଛି କୃଷ୍ଣ ବର୍ଣ୍ଣ କି କଳା ବର୍ଣ୍ଣ ମୋର ଡାକିବାର କାରଣ ସତ୍ୟ ରହିଛି କାଲି ପ୍ରଭାତ ସମୟରେ ମୀମାଂସା ହେବ ଯାହାର କଥା ମିଥ୍ୟା ହେବ ସେ ହେବ ଅନ୍ୟର ଦାସୀ ଆମେ ମାନେ କଣ କରିପାରିବୁ ମୋର କହିବାର ତାତ୍ପର୍ଯ୍ୟ କଣ ତୁମେ 100 ଭାଇ ମାନେ ମିଶି ତମେ ଯାଇ ଆଜି ରାତ୍ରକ ମଧ୍ୟରେ ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦେଇ ଆସିବ ନା ମା ତୁମେ ଯେମିତି ଆମର ମା ସାନ ମା ମଧ୍ୟ ଆମର ସେମିତି ମା ତୁମେ ଯେମିତି ଆମକୁ ଲାଳନ ପାଳନ କରିଛ ସାନ ମା ମଧ୍ୟ ସେମିତି ଲାଳନ ପାଳନ କରିଛନ୍ତି ବାସୁକି କହିଲା ମା କହିବା ସୁଖୀ ନାହିଁ ସକଟିଆ
ଯେତେ ସ୍ନେହଶ୍ରଦ୍ଧା କରିଛନ୍ତି ତୁମେ ତାଙ୍କ ବିରୁଦ୍ଧରେ ମିଥ୍ୟା କଥା କହିଛ ଆମେ ଏ ଆଦେଶ ପାଳନ କରିପାରିବୁନୁ ମା ପାରିବୁନି ହେ କଳାଙ୍ଗାର ପୁତ୍ର ମୁଁ ହେଉଛି ଜନ୍ମଦାତ୍ରୀ ମା ଆଚ୍ଛା ମୋର ନିର୍ଦ୍ଦେଶ ଯଦି ପାଳନ ନ କରିବ ମୁଁ ଅଭିଶାପ ଦ୍ୱାରା ତୁମ ନାଗବଳ ମାନଙ୍କୁ ଜାଳି ପୋଡ଼ି ଭସ୍ମସାତ କରିଦେବି ଜାଳି ପୋଡ଼ି ଭସ୍ମସାତ କରିଦିଅ ତଥାପି ତୁମର ଅନ୍ୟ ଆଦେଶକୁ ଆମେ ପାଳନ କରି ପାରିବୁନୁ ମା ପାରିବୁନୁ ଫେରିଯାଅ କଳାଙ୍ଗାର ପୁତ୍ର ଠିକ ଅଛି ଚିନ୍ତା କଲା କଦୁ ଦେବୀ ଚିନ୍ତା କରୁଛି କଣ ନା ମୋ ସତ ପୁତ୍ରର ଜନନୀ ହୋଇ ଯଦି ବିନତା ନିକଟରେ ଦାସିରେ ନିଯୁକ୍ତି ହୁଏ ତାହେଲେ ମୋର ଶହେ ପୁଅ ଥାଇ କି ପ୍ରୟୋଜନ ଅଛି ନା ନା ଏଇ ସବୁ ସେ କଲା କଣ ସତ ପୁତ୍ରର ଜନନୀ ହୋଇ ଭାଗ୍ୟବତୀ ଏବେ ହୋଇ ଭାଗ୍ୟବତୀ ମାତା ପଦରେ ଦେବେ ପରେ ଦାସେ ସପ୍ତପୁତ୍ରର ଜନନୀ ହୋଇ ଆଜି ଯଦି ବିନତା ନିକଟରେ ଦାସିରେ ନିଯୁକ୍ତି ହୁଏ ତାହେଲେ ମୋର ସପ୍ତପୁତ୍ର ଥାଇ କି ପ୍ରୟୋଜନ ଅଛି ହେଇଗଲେ ନାଗବଳ ମାନେ ମନେ ପଡିଗଲା କାର ନା କଦୁ ଦେବୀଙ୍କର ମୋର ଗୋଟେ ସାନ ପୁଅ ଅଛି ତାର ନାମ ହେଉଛି କର୍କଟକ ଡାକିଲା ମା କର୍କଟକ ମତେ ଡାକିଲ ମା ମତେ ଟିକେ କାଖାଅ ମତେ ତ କାଖେଇଲ କଣ ଖାଇବାକୁ ଦଉନା କଣ ଖାଇ କୁରକୁରି ନାଇଁ ଆଉ ଆଇସ୍କ୍ରିମ ନାଇଁ ରଖିଛୁ ମା କଣ এই সমୟରେ কর্কটক কইলা মা কোন ହେଇଛି ঘটনা মতে କୁହ ମତେ ମା କାହିଁ ପାଇଁ ମତେ ଡାକିଲ ଅସୁର କହୁଛନ୍ତି କର୍କଟକ ଶୁଣ ବିନତା ଯାଇଥିଲା ତୋର ସାନ ମା ଆଚ୍ଛା ମୋ ସହିତ ସାନ୍ଧ୍ୟ ଭ୍ରମଣରେ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଗୋଟିଏ ପଶୁଟିର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣ ଆଚ୍ଛା ମୁଁ କହିଛି କୃଷ୍ଣ ବର୍ଣ୍ଣ କି କଳା ବର୍ଣ୍ଣ ତେଣୁ ମୁଁ ମିଛ କଥା କହିଛି ମୋର ସାନ ମା ସତ କଥା କହିଛନ୍ତି ସତ୍ୟ ରହିଛି କାଲି ପ୍ରଭାତ ସମୟରେ ମୀମାଂସା ହେବ ଯାହାର କଥା ମିଥ୍ୟା ହେବ ସେ ହେବ ଅନ୍ୟର ଦାସୀ ତାହେଲେ ମୁଁ କଣ କରିବି ମା ମୋର କହିବାର ତାତ୍ପର୍ଯ୍ୟ ଆଜି ରାତ୍ରକ ମଧ୍ୟରେ ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦେଇ ଆସିବ মতে আদেশ করো মা এই মুহূর্তে মু চালিলি সে ধলা বর্ণর পশুটিকে মো বিশ্ব জলারে কোলারে পরিণত করি কর্কটক নাক কইলা মা ইয়ে বিশ্ব ব্রহ্মাণ্ডরে মা ହେଉଛି বড় বাপা ହେଉଛି ସାନ কিপরি প্রমাণ বাল্মীকি রামায়ণ সংস্কৃত কাব্য অবিস্মরণময়ী লঙ্কা লক্ষ্মণ রচতে জননী জন্মভূমি স্বর্গাদ বিগড়ি অবিস্মরণময়ী লঙ্কা যেତେବେଳେ ରାମ ଲକ୍ଷ୍ମଣ ସୀତା
ସୀତୟା ଯାଇଥିଲେ ବନବାସ ସୀତାଙ୍କୁ ଚୋରି କରିନେଲା ରାବଣ ଲଙ୍କା ନଗରରେ ଚିନ୍ମୟ ଚିର ସୁନ୍ଦର ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ରାବଣକୁ ବିନାଶ କରିଲେ ଏହି ସମୟରେ ଲକ୍ଷ୍ମଣ ମନ ମଧ୍ୟରେ ଚିନ୍ତା କରିଥିଲେ ସେ କଣ ଚିନ୍ତା କଲେ ନା ଭାଇ ତ ରାବଣକୁ ବିନାଶ କଲେ ଇଏ ଲଙ୍କା ନଗରରେ ଅନେକ ସୁନା ରୂପା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଧନ ସମ୍ପତ୍ତିର ଅଭାବ ନାହିଁ ଆମେ ତ ବନବାସ ଆସିଛେ ଯଦି ଏଇଠାରେ ବଡ ଭାଇ ଲଙ୍କା ନଗରରେ ରୁହନ୍ତେ ତାହେଲେ ବହୁତ ଆନନ୍ଦିତ ହୁଅନ୍ତା ଏହି ସମୟରେ ମନ ମଧ୍ୟରେ ଜାଣିପାରିଲେ କିଏ ନା ପ୍ରଭୁ ରାମଚନ୍ଦ୍ର କହିଲେ ଲକ୍ଷ୍ମଣ ଅବିସ୍ୱର୍ଣ୍ଣ ବୈ ଲଙ୍କା ଇଏ ଲଙ୍କା ନଗରରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଇଏ କେବେ ମତେ ଭଲ ଲାଗୁନାହିଁ କାହିଁକି ନା ଯେତେବେଳେ ମୁଁ ବନବାସରୁ ଫେରିଯିବି ଅଯୋଧ୍ୟା କଟକ ମୋର ଜନ୍ମଦାତ୍ରୀ ମା ଦେଖିଦେବେ କୌଶଲ୍ୟା ଦେବୀ ଧନ ବୋଲି କହି କୋଳକୁ ନେଇ ପଣତ କାନିରେ ଯେତେବେଳେ ମୋର ମୁଖମଣ୍ଡଳକୁ ପୋଛି ଦେଇ ଟିକେ ଚୁମ୍ବନ ଆଙ୍କି ଦେଲେ ତାଠାରୁ ମୂଲ୍ୟବାନ ଧନ ସମ୍ପତ୍ତି ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ କଣ ଅଛି ରେ ଯେତେବେଳେ କଥା କହିଲା କର୍କଟ କହିଲା ମା ଠିକ ଅଛି ଯଦି ସତ୍ୟ ରହିଛି ସାନ ମାଙ୍କ ସହିତ ମତେ ନିର୍ଦ୍ଦେଶ ଦିଅନ୍ତୁ ମୁଁ ଆଜି ରାତ୍ରକ ମଧ୍ୟରେ ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦିଏ ଏହି ସମୟରେ ମା କହିଲା ଠିକ ଅଛି କର୍କଟକ ମୁଁ ଆଶୀର୍ବାଦ କରୁଛି କଲ୍ୟାଣ କରୁଛି ଯାଅ ଭଲରେ ଭଲରେ ଫେରି ଆସିବି ଠିକ ଅଛି ମା ଯାଉଛି ଚାଲିଗଲା କର୍କଟକ ନାଗ ପ୍ରବେଶ ହେଲା ପଣ୍ଡିତ ଲକ୍ଷ୍ୟ କରି ଏ ପଶୁଟି ନିକଟରେ ସେ କରିଲା କଣ ତାର ଯେତେ ବିଷ ଥିଲା ସେ ପଶୁଟି ଉପରେ ସମସ୍ତ ଉଦ୍ଗାର କରିଲା ଯେତେବେଳେ ବିଷକୁ ଉଦ୍ଗାର କଲା କିଏ ନା କର୍କଟକ ନାଗ ସେ ବିଷ ଜ୍ୱାଳାରେ ପଣ୍ଡିତ ଲକ୍ଷ୍ୟ କରିବେ ଧଳା ବର୍ଣ୍ଣର ପଶୁଟି କଳାରେ ପରିଣତ ହୋଇଗଲା ଯେତେବେଳେ କଳା ବର୍ଣ୍ଣ ହୋଇଗଲା ଫେରି ଆସିଲା କର୍କଟକ ନାଗ ପହଞ୍ଚିଗଲା ଆଶ୍ରମରେ ଡାକିଲା ମା ଯାଅ ତୁମେ ବଡ ମାଙ୍କୁ ନେଇ କାଲି ପ୍ରଭାତରେ ପ୍ରମାଣ କରିବ ମୁଁ ସେ ଧଳା ବର୍ଣ୍ଣର ପଶୁଟିକୁ ମୋର ବିଷ ଜ୍ୱାଳାରେ କଳାରେ ପରିଣତ କରିଦେଇଛି ମା ଏହି ସମୟରେ ପଣ୍ଡିତ ଲକ୍ଷ୍ୟ କରିବେ ରାତି ପାହି ଯାଇଛି ରାତିଟି କିପରି ପାଇଲା ଲେଖିଲେ ମୋର ପରମ ପୂଜନୀୟ ଗୁରୁଦେବ ମାଣ୍ଡିଆ ରାଘବପୁର ନିବାସୀ ନିଧିରାମ ମହାରଣା ଲେଖିଲେ ଅବର୍ଣ୍ଣ ଅଳଙ୍କାର ଆସିବ ଆଉ କସପତା ନୟ ସହ ଉଦୟ ସପନା एकार अछि आकार अछि असेकार अछि दीर्घकार अछि रफला अछि रुफला अछि रेप अछि हलंग अछि कश्यप तनय सह उदय तपन कश्यप अर्थ है कश्यप ऋषि तनय अर्थ है आज्ञा पुत्र कश्यप ऋषिंकर पुत्र है कि ना अरुण जेते राति पाहि गला पूर्व आकाश लाल वर्ण की अरुण वर्ण देखा गला से अरुण वर्ण मध्यरे कनक वर्ण घन गगन मंडन पंडित लक्ष्य करे जेते सूर्यदेव उदित हेले कनक अर्थ होची स्वर्ण ठीक स्वर्ण प्राय देखा गले रे एही समय आज्ञा राति पाहि जाईछि अच्छा कदू देवींकर मने पड़ी गला राति तो पाहि गलानी विनता सहित मोर सत्य थिला से उठिलानी कि नाही मु जाउछि टिके देखि आसी अच्छा चली गला कदू देवी पहुंची गला विनता निकट डाकिला होलो विनता कोन काली कथा मने अछि तो हाउनी मने अछि हाउनी आ चाली जुआ देखिला चलो तो दे चाली गले आगे दुई सपदणी पशुटी निकट रे प्रवेश हले विनता को कहिला कदू हेले विनता देखिबे पशुटी रे कला देखा जाउछि ना धला देखा जाउछि ठीक अछि दे दे हां हां
ଏ ପଶୁଟିର ବର୍ଣ୍ଣ କଳା। କଳା ଦେଖା ଯାଉଛି। ହଁ ଦେଇ। ହଇଲ ବିନତା ଦେଇ। ଆଉ କାଲି କହୁଥିଲୁ ଧଳା ବୋଲିକିରି। ନାଇଁ ଦେଇ ଆଁ? ମୁଁ ସତ କହୁଛି କାଲି ଏ ପଶୁଟିର ବର୍ଣ୍ଣ ଧଳା ଥିଲା ହେଲେ ଆଜି ସକାଳେ ଦେଖିବାକୁ କଳା ଆରେ ହେଇଯାଇଛି। କିଏ କାହାର ଦାସୀ ହେବ? ମୁଁ ତମର ଦାସୀ ହେବି ଦେଇ। ଦାସୀ ହେଲେ କି କର୍ମ ମାନ ସବୁ କରିବା ପଡେ ଜାଣିଛୁ ନା? ହଁ ଦେଇ। ପାହାନ୍ତା ଭରୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆଶ୍ରମର ଯେତେ କର୍ମ ମାନ ଅଛି ବେଶ ସମସ୍ତ କର୍ମ କରିବାକୁ ପଡିବ। ଠିକ ଅଛି ଦେଇ। ବାସନ ମାଜିବୁ, ବିଛଣା ଉଠାଇବୁ, ଘର ଦ୍ୱାର ପହଁରିବୁ, ହଁ, ଦେଇ। ଗାଈ ବାନ୍ଧିବୁ, ହଁ। ଗୁହାଳ ପୋଛିବୁ, ହଁ। ରୋଷେଇବାସ କରିବୁ, ଆଚ୍ଛା। ମତେ ଖାଇବାକୁ ଦେବୁ। ହଁ। ସମୟ ମିଳିଲେ ଟିକେ ଗୋଡ ଚିପି ଦବ। ହେ, ତୋର ସେ କଥା ନୁହେଁ। ଦେଇ। ଏହି ସମୟରେ ଦାସୀରେ ନିଯୁକ୍ତି ହୋଇ ରହିଲା କିନା ବିନତା ପଦୁ ଦେବୀଙ୍କ ନିକଟରେ।